ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ବୈଦ୍ୟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 23 ଜୁଲାଇ 2026, ଗୁରୁବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯାହା ସୂଚନା ମିଳିଛି, ରାଜ୍ୟରେ 218 ବନ୍ଧ ପାଇଁ ସରକାରଙ୍କ ବଡ ପଦକ୍ଷେପ। ସୂଚନା ଅନୁସାରେ, ରାଜ୍ୟରେ ବନ୍ଧ ଗୁଡ଼ିକରେ ସୁରକ୍ଷାକୁ ନେଇ ରାଜ୍ୟ ସରକାର ଆଭିମୁଖ୍ୟ ଆହୁରି କଡା କରିଛନ୍ତି। ବନ୍ଧ ସୁରକ୍ଷା ଆଇନ 2021 ଅନୁସାରେ ରାଜ୍ୟର ସମସ୍ତ 218ଟି ବନ୍ଧରେ ସମନ୍ୱିତ ବନ୍ଧ ସୁରକ୍ଷା ମୂଲ୍ୟାଙ୍କନ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବା ଲକ୍ଷ୍ୟରେ ଜଳ ସମ୍ପଦ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ନିରୀକ୍ଷଣ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏଥିପାଇଁ ବିଭାଗରେ ଆରତୀ ମଲ୍ଲିକ, ମୁଖ୍ୟ ଯନ୍ତ୍ରୀ, ବନ୍ଧ ସୁରକ୍ଷାକୁ ବିସ୍ତୃତ ନିର୍ଦ୍ଦେଶ ଜାରି କରିଛନ୍ତି। ଏଠି ଦର୍ଶାଯାଇଛି ଯେ କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ସହ ହୋଇଥିବା ଆଲୋଚନା ପରେ ରାଜ୍ୟ ସରକାର 2026 ଡିସେମ୍ବର 31 ସୁଦ୍ଧା 218ଟି ବନ୍ଧରେ ସୁରକ୍ଷା ମୂଲ୍ୟାଙ୍କନ ସମ୍ପୂର୍ଣ୍ଣ କରିବାକୁ ପ୍ରତିବଦ୍ଧ ରଖିଛନ୍ତି। ଏହି ଲକ୍ଷ୍ୟରେ ହାସଲ ପାଇଁ କାର୍ଯ୍ୟର ଗତି ବଢ଼ାଇବା ସହ ନିୟମିତ ମନିଟରିଂ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 20ଟି ସ୍ୱାଧୀନ ବିଶେଷଜ୍ଞ ପ୍ୟାନେଲ ଗଠନ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଅବଶିଷ୍ଟ 162 ବନ୍ଧର ସୁରକ୍ଷା ମୂଲ୍ୟାଙ୍କନକୁ ଆସନ୍ତା ଅକ୍ଟୋବର 31 ସୁଦ୍ଧା ଶେଷ କରିବା ପାଇଁ ସଂଶୋଧିତ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। ଜଳସମ୍ପଦ ବିଭାଗ ଏହି ନୂତନ ପଦକ୍ଷେପକୁ ସ୍ୱାଗତ କରିବା ସହ ଏହାର କଡା ଅନୁପାଳନ ପାଇଁ ନିର୍ଦ୍ଦେଶ ଦେଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଇଣ୍ଡିଆନ ଆଇଡଲ ବିଜେତା ଜ୍ୟୋତିର୍ମୟୀଙ୍କୁ ସମ୍ବୋଧିତ କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ, ଇଣ୍ଡିଆନ ଆଇଡିଅଲ ସିଜନ 16ରେ ବିଜେତା ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ତାଙ୍କ ସରକାରୀ ବାସଭବନରେ ସମ୍ବୋଧିତ କରିଛନ୍ତି। ଏଥିସହିତ ଜ୍ୟୋତିର୍ମୟୀଙ୍କ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଅଭିନନ୍ଦନ ଜଣାଇବା ସହ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ନିଜ ପ୍ରତିଭା ଓ କଠିନ ସାଧନା ବଳରେ ଜାତୀୟ ସ୍ତରରେ ବିଜେତା ହୋଇ ରାଜ୍ୟ ପାଇଁ ସେ ଗୌରବ ଆଣିଥିବା କହିଛନ୍ତି। ନୂଆ ପିଢ଼ିର କଣ୍ଠଶିଳ୍ପୀଙ୍କ ପାଇଁ ଜ୍ୟୋତିର୍ମୟୀ ଏକ ପ୍ରେରଣା ବୋଲି ମୁଖ୍ୟମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ଜ୍ୟୋତିର୍ମୟୀ ଇଣ୍ଡିଆନ ଆଇଡଲ ଟ୍ରଫି ପ୍ରଦର୍ଶନ କରିବା ସହିତ ସଫଳତା ପଛରେ ଥିବା ତାଙ୍କ କଠିନ ପରିଶ୍ରମ ଓ ଅଧ୍ୟବସାୟ ବିଷୟରେ ବର୍ଣ୍ଣନା କରିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ପିଲା ପଢିବେ ସେୟାର ମାର୍କେଟ ପାଠ। ସୂଚନା ଅନୁସାରେ, ପିଲା ପଢିବେ ସେୟାର ମାର୍କେଟ ପାଠ। କଲେଜ ପିଲା ପଢିବେ ସେୟାର ମାର୍କେଟ ପାଠ। ଏ ନେଇ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। କଲେଜ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ମ୍ୟୁଚୁଆଲ ଫଣ୍ଡ, ଇନ୍ସୁରାନ୍ସ ଓ ଆର୍ଥିକ କାରବାର ତାଲିମ। ସେୟାର ମାର୍କେଟ, ବ୍ୟାଙ୍କିଂ, ଇନ୍ସୁରାନ୍ସ ଓ ଆର୍ଥିକ କାରବାର କ୍ଷେତ୍ରରେ ଦକ୍ଷ ଓ ଚାକିରି ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ କରିବା ତଥା ସେମାନଙ୍କ ରୋଜଗାର କ୍ଷମତା ବୃଦ୍ଧି କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାରୀ। ସେହିପରି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ବିକମ୍, ବିଏମ୍, ବିଏମଏସ୍, ବିଏ, ଏମବିଏ ଓ ଏମକମ୍ ଭଳି ଶ୍ରେଣୀରେ ପଢୁଥିବା ପିଲାମାନଙ୍କୁ 30 ଘଣ୍ଟାର ଏକ ବ୍ୟବସାୟିକ ମ୍ୟୁଚୁଆଲ ଫଣ୍ଡ ସାର୍ଟିଫିକେଟ କୋର୍ସ ପ୍ରଦାନ କରାଯିବ। ଏହା ସହିତ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଏନ୍ଆଇଏସ୍ ସାର୍ଟିଫିକେସନ ପରୀକ୍ଷା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯିବ। ପ୍ରଥମ ପର୍ଯ୍ୟାୟରେ ରାଜଧାନୀ ଭୁବନେଶ୍ୱର ସମେତ ବ୍ରହ୍ମପୁର, ଭଦ୍ରକ, ଢେଙ୍କାନାଳ, ଜୟପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ରାଉରକେଲା ଓ ସୋନପୁର ଆଦି ସହରରେ 100 କିଲୋମିଟର ମଧ୍ୟରେ ଥିବା ଚିହ୍ନଟ 97 କଲେଜ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଲଗାଣ ବର୍ଷା ପରେ ବନ୍ୟା ସ୍ଥିତି ଉପରେ ନଜର, ତିନି ଜିଲ୍ଲାରେ 2 ଲକ୍ଷ ଲୋକ ପ୍ରଭାବିତ। ସୂଚନା ଅନୁସାରେ, ଲଗାଣ ବର୍ଷା ପରେ ରାଜ୍ୟରେ କିଛି ଅଞ୍ଚଳରେ ବନ୍ୟା ସ୍ଥିତି ଦେଖାଦେଇଛି। ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ସ୍ୱତନ୍ତ୍ର ରିଲିଫ କମିଶନର ବା ଏସଆରସି କହିଛନ୍ତି, ବନ୍ୟା ପରିସ୍ଥିତିକୁ ନେଇ ପ୍ରଶାସନ ସତର୍କ ରହିଛି। ପ୍ରବଳ ବର୍ଷା ଯୋଗୁଁ ତିନିଟି ଜିଲ୍ଲାରେ ପ୍ରାୟ 2 ଲକ୍ଷ ପ୍ରଭାବିତ ହୋଇଛନ୍ତି। ବିପଦପୂର୍ଣ୍ଣ ଅଞ୍ଚଳ ଏପର୍ଯ୍ୟନ୍ତ 27,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର ଓ ରିଲିଫ କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନକୁ ସଜାଗ ରଖାଯାଇଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କତା ରହିବା ସହ ଆବଶ୍ୟକୀୟ ସ୍ଥଳେ ସୁରକ୍ଷିତ ସ୍ଥାନକୁ ଯିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ବର୍ଷାର ପରିମାଣ ଓ ନଦୀ ଜଳ ସ୍ତର ଉପରେ ଲଗାତାର ନଜର ରଖାଯାଉଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବାଘଙ୍କ ଭୂସ୍ୱର୍ଗ ଅଛନ୍ତି ତିନି ପ୍ରଜାତିର 27 ବାଘ। ସୂଚନା ଅନୁସାରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବାଘଙ୍କ ଭୂସ୍ୱର୍ଗ। ଦେଶ ବିଦେଶରୁ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ମଧ୍ୟରୁ ଅଧିକାଂଶ ବାଘ ଦେଖିବାକୁ ହିଁ ଆସିଥାନ୍ତି। ବିଶେଷ କରି ଧଳା ଓ କଳା ବାଘ ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରିଥାଏ। ଏବେ ପ୍ରାଣୀ ଉଦ୍ୟାନରେ 10ଟି ଖୁଆଡ ଓ ସଫାରିରେ ମୋଟ 27ଟି ବାଘ ବାଘୁଣୀ ଅଛନ୍ତି। ସେଥିମଧ୍ୟରୁ 5ଟି ଧଳା ଓ 4ଟି କଳା ଲୋମଯୁକ୍ତ ମେଲେଷ୍ଟିକ ସହିତ 8ଟି ସାଧାରଣ ରଙ୍ଗର ବାଘ ବାଘୁଣୀ ରହିଛନ୍ତି। ନନ୍ଦନକାନନର ଏକମାତ୍ର ଚିଡିଆଖାନା, ଯେଉଁଠି ବାଘ ସଫାରି ଅଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ମହାପ୍ରଭୁଙ୍କ କୃପାରୁ ସୁରୁଖୁରୁରେ ସରିଲା ରଥଯାତ୍ରା। ସୂଚନା ଅନୁସାରେ ରଥଯାତ୍ରାରେ ସଫଳ ସମାପନ ପରେ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ। ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭାବାବେଗ ସହ ଜଡ଼ିତ ଓଡ଼ିଶାର ସବୁଠାରୁ ବଡ଼ ଏବଂ ମହତ୍ତ୍ୱପୂର୍ଣ୍ଣ ପର୍ବ ରଥଯାତ୍ରାର ସଫଳ ସମାରୋହ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସମସ୍ତ ଜଗନ୍ନାଥ ପ୍ରେମୀ, ସେବାୟତ, ସରକାରୀ ଅଧିକାରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଏହି ପବିତ୍ର କାର୍ଯ୍ୟ ସହ ଜଡ଼ିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ପ୍ରତିକୂଳ ପାଗ ସତ୍ତ୍ୱେ ଶ୍ରୀଜଗନ୍ନାଥ ଧାମ ପୁରୀରେ ଜଗନ୍ନାଥ ପ୍ରେମୀଙ୍କ ଅଭୂତପୂର୍ବ ସମାଗମ ହୋଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ଶ୍ରୀଜୀଉଙ୍କ ସମସ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ ଶ୍ରଦ୍ଧା ସହିତ ସେବାୟତମାନେ ସମାପ୍ତ କରିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, 49 ସ୍କୁଲ ହେବ ଐତିହ୍ୟ ବିଦ୍ୟାଳୟ। 13 ସ୍କୁଲରେ ଡିପିଆର ପ୍ରସ୍ତୁତ, ଖର୍ଚ୍ଚ ହେବ 4 କୋଟି। ସୂଚନା ଅନୁସାରେ ଐତିହ୍ୟ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଥିବା ସର୍ବପୁରାତନ ତଥା 100 ବର୍ଷ ପୂରଣ କରିଥିବା ବିଦ୍ୟାଳୟକୁ ଐତିହ୍ୟ ବିଦ୍ୟାଳୟ ଯୋଜନାରେ କରାଯିବ ସାମିଲ। ଏଥିରେ 49ଟି ସ୍କୁଲକୁ ଚିହ୍ନଟ କରାଯାଇଛି। 49ଟି ସ୍କୁଲକୁ ବିକଶିତ କରିବା ପାଇଁ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଡିଆର ପ୍ରସ୍ତୁତ କରିବାକୁ ଏକ ଘରୋଇ ସଂସ୍ଥାକୁ ପ୍ରଦାନ କରାଯାଇଛି। ସେହି ସଂସ୍ଥାକୁ ସ୍କୁଲ ପରିଦର୍ଶନ କରି 13ଟି ସ୍କୁଲରେ ସମ୍ଭାବ୍ୟତା ରିପୋର୍ଟ ପ୍ରଦାନ କରିଛି। ଐତିହ୍ୟ ବିଦ୍ୟାଳୟ କାର୍ଯ୍ୟ ସରକାରୀ ଓବିସିସିକୁ ପ୍ରଦାନ କରିଛନ୍ତି। ଏ ସମ୍ପର୍କିତ ତଥ୍ୟ ସେହି ଜିଲ୍ଲାର ଜିଲ୍ଲାପାଳ ତଥା ଜିଲ୍ଲାସ୍ତରୀୟ କମିଟି ଡିଏଲସି ଅଧ୍ୟକ୍ଷତାକୁ ଚିଠି ଲେଖିଛି ଓବିସିସି। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳିଛି, 49 ସ୍କୁଲ ହେବ ଐତିହ୍ୟ ବିଦ୍ୟାଳୟ, 13 ସ୍କୁଲରେ ଡିପିଆର ପ୍ରସ୍ତୁତ। ସୂଚନା ଅନୁସାରେ ଐତିହ୍ୟ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଥିବା ସର୍ବପୁରାତନ ତଥା 100 ବର୍ଷ ପୂରଣ କରିଥିବା ବିଦ୍ୟାଳୟକୁ ଐତିହ୍ୟ ବିଦ୍ୟାଳୟ ଯୋଜନାରେ କରାଯିବ ସାମିଲ। ଏଥିରେ 49ଟି ସ୍କୁଲକୁ ଚିହ୍ନଟ କରାଯାଇଛି। 49ଟି ସ୍କୁଲକୁ ବିକଶିତ କରିବା ପାଇଁ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଡିପିଆର ପ୍ରସ୍ତୁତ କରିବାକୁ ଏକ ଘରୋଇ ସଂସ୍ଥାକୁ ପ୍ରଦାନ କରାଯାଇଛି। ଏହି ସଂସ୍ଥା ସ୍କୁଲ ପରିଦର୍ଶନ କରି 13ଟି ସ୍କୁଲରେ ସମ୍ଭାବ୍ୟ ରିପୋର୍ଟ ପ୍ରଦାନ କରିଛି। ଐତିହ୍ୟ ବିଦ୍ୟାଳୟ କାର୍ଯ୍ୟ ସରକାର ଓବିସିସିକୁ ପ୍ରଦାନ କରିଛନ୍ତି। ଏ ସମ୍ପର୍କିତ ତଥ୍ୟ ସେହି ଜିଲ୍ଲାର ଜିଲ୍ଲାପାଳ ତଥା ଜିଲ୍ଲାସ୍ତରୀୟ କମିଟି ଡିଏଲସି ଅଧ୍ୟକ୍ଷତାକୁ ଚିଠି ଲେଖିଛି ଓବିସିସି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ମୋହନ ଚରଣ ମାଝୀଙ୍କ 4 ଦିନିଆ ଦିଲ୍ଲୀ ଗସ୍ତ। ସୂଚନା ଅନୁସାରେ 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୁଧବାର ସକାଳେ ସେ ଭୁବନେଶ୍ୱର ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ସରକାରୀ କାର୍ଯ୍ୟକ୍ରମ ଓ କେତେକ କେନ୍ଦ୍ରମନ୍ତ୍ରୀଙ୍କ ସହ ବୈଠକ ତାଙ୍କର ଗସ୍ତ ସୂଚୀରେ ଥିବା ସୂଚନା ମିଳିଛି। ତେବେ ଏହି ଗସ୍ତର ନିର୍ଦ୍ଦିଷ୍ଟ ଏଜେଣ୍ଡା ସମ୍ପର୍କରେ ସରକାରୀ ଭାବେ କୌଣସି ବିସ୍ତୃତ ସୂଚନା ଜାରି କରାଯାଇ ନାହିଁ। ଏହି ଗସ୍ତ ମଧ୍ୟରେ କେନ୍ଦ୍ରର ରାଜନୈତିକ କରିଡରରେ ଆଉ ଏକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। କେତେକ ରାଜନୈତିକ ମହଲରେ ଏଭଳି ଜଳ୍ପନା ଚାଲିଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦ ଛାଡ଼ିବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାରେ ବଡ଼ ଦାୟିତ୍ୱ ଦିଆଯାଇପାରେ। ଏପରିକି ମୁଖ୍ୟମନ୍ତ୍ରୀ ପଦ ପାଇଁ ମଧ୍ୟ ବିଚାର ହେଉଥିବାର ନେଇ ଚର୍ଚ୍ଚା ହେଉଛି। ରାଜନୈତିକ ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ସମୟରେ ଏହାକୁ କେବଳ ରାଜନୈତିକ ଜଳ୍ପନା ଭାବେ ଦେଖିବା ଉଚିତ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭବିଷ୍ୟତକୁ ଯୋଡ଼ି ଦେଖାଇବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକୃତ ପ୍ରମାଣ ସାମ୍ନାକୁ ଆସିନାହିଁ। ତେଣୁ ଦଳର ଆଗାମୀ ନିଷ୍ପତ୍ତି ଓ ସରକାରୀ ଘୋଷଣା ଉପରେ ସମସ୍ତଙ୍କର ନଜର ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, କମୁଛି ସୁନା ଦର। ସୂଚନା ଅନୁସାରେ ଦେଶରେ ସୁନା ଦରରେ ପୁଣି ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ 24 କ୍ୟାରେଟ ସୁନାର ଦାମ 660 ଟଙ୍କା ଏବଂ 22 କ୍ୟାରେଟ ସୁନାର ଦାମ 600 ଟଙ୍କା କମିଛି। ଜୁଲାଇ 29, 2026 ସୁଦ୍ଧା 10 ଗ୍ରାମ 24 କ୍ୟାରେଟ ସୁନାର ଦାମ 1,43,510 ଟଙ୍କା ଥିଲାବେଳେ 10 ଗ୍ରାମ 22 କ୍ୟାରେଟ ସୁନାର ଦାମ 1,31,550 ଟଙ୍କା ରହିଛି। ସେହିପରି 18 କ୍ୟାରେଟ ସୁନାର ଦାମ ମଧ୍ୟ 500 ଟଙ୍କା କମିଛି। ବର୍ତ୍ତମାନ 10 ଗ୍ରାମ 18 କ୍ୟାରେଟ ସୁନାର ମୂଲ୍ୟ 1,07,630 ଟଙ୍କା ରହିଛି। ଭୁବନେଶ୍ୱର ମଧ୍ୟ ସୁନା ଦରରେ ସାମାନ୍ୟ ହ୍ରାସ ଦେଖାଦେଇଛି। ଏଠାରେ 10 ଗ୍ରାମ 24 କ୍ୟାରେଟ ସୁନାର ଦାମ 1,43,510 ଟଙ୍କା ଏବଂ 22 କ୍ୟାରେଟ ସୁନାର ଦାମ 1,31,550 50 ଟଙ୍କା ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ସୂଚନା ଅନୁସାରେ ମହାନଦୀରେ ଆସିଛି ମଧ୍ୟମ ଧରଣର ବନ୍ୟା। ଏହି ବଡ ସୂଚନା ଦେଇଛନ୍ତି ଜଳ ସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ଏବେ ହୀରାକୁଦରେ ଜଳସ୍ତର 616 ଫୁଟ ରହିଛି। ଏବେ 2ଟି ଗେଟ୍ ଦେଇ ପାଣି ଛଡା ଯାଉଥିବା ବି ତେଲ ନଦୀ ବେସିନ ସହ ବଲାଙ୍ଗୀର ଖଇରମାଳରେ ଅଧିକ ବର୍ଷା ଯୋଗୁଁ କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ 8.5ରୁ 9 ଲକ୍ଷ କ୍ୟୁସେକ ପାଣି ଆସିବ। ଫଳରେ ଦୟା ନଦୀ ଓ ମହାନଦୀର ତଳ ଅଞ୍ଚଳରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ହେବ। ନିମାପଡା, କଣାସ, ଗୋପ, ଅସଙ୍ଗ ଅଞ୍ଚଳରେ ବନ୍ୟା ପାଣି ପଶିବ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦୁର୍ଗାପୂଜା ପୂର୍ବରୁ ଖାତାକୁ ଆସିବ ବଢିବା ଦରମା। ସୂଚନା ଅନୁସାରେ ଦୁର୍ଗାପୂଜା ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ଆସିପାରେ ବଡ ଉପହାର। ଦରମା ସହ ମିଳିପାରେ ଅତିରିକ୍ତ 20% ମହଙ୍ଗା ଭତ୍ତା। ହଜାର ହଜାର କର୍ମଚାରୀଙ୍କ ମୁହଁରେ ହସ ଫୁଟାଇପାରେ ଏହି ବଡ ଘୋଷଣା। କେନ୍ଦ୍ର ଓ ରାଜ୍ୟ କର୍ମଚାରୀଙ୍କ ମଧ୍ୟରେ ଥିବା ଡିଏ ବ୍ୟବଧାନ ମଧ୍ୟ ଆଗାମୀ ଦିନରେ କମିବ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ଦୁର୍ଗାପୂଜା ପୂର୍ବରୁ ସରକାରୀ ଅଧିକାରୀମାନଙ୍କୁ ମହଙ୍ଗା ଭତ୍ତା, ଡିଏ ପ୍ରଦାନ କରାଯିବ। ତେବେ କେବେ ଖାତାକୁ ଆସିବ ଦରମା ଓ ବର୍ଦ୍ଧିତ ଡିଏ, ଏଥିରେ କେତେ କର୍ମଚାରୀ ହେବେ ଲାଭବାନ, ଆସନ୍ତୁ ଜାଣିବା ପୁରା ତଥ୍ୟ। ରାଜ୍ୟ ସରକାର କର୍ମଚାରୀମାନେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର କର୍ମଚାରୀଙ୍କ ପରି ସମାନ ମହଙ୍ଗା ଭତ୍ତା ପାଇବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ବ୍ୟବଧାନ ପୂରଣ କରିବାକୁ କିଛି ସମୟ ଲାଗିପାରେ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ଟ୍ରେନ ଟ୍ରାକକୁ ହଠାତ୍ ଚାଲି ଆସିଲା ଏକ ସିଂହ। ସୂଚନା ଅନୁସାରେ ଗୁଜରାଟ ଜୁନାଗଡ଼ ଶାସନଗିରି ଅଞ୍ଚଳରୁ ଏକ ଆଶ୍ଚର୍ଯ୍ୟଜନକ ଭିଡିଓ ସାମ୍ନାକୁ ଆସିଛି। ଲୋକେ ପାଇଲଟଙ୍କ ସତର୍କତା ଯୋଗୁଁ ଏକ ବଡ ବିପଦ ଟଳି ଯାଇଛି। ଭେରିଭାଲ ଜୁନାଗଡ଼ ପାସେଞ୍ଜର ଟ୍ରେନ ଯାତ୍ରା କରୁଥିବା ସମୟରେ ଏକ ସିଂହ ଟ୍ରେନ ଟ୍ରାକକୁ ଚାଲି ଆସିଥିଲା। ଲୋକୋ ପାଇଲଟ ତୁରନ୍ତ ଜରୁରୀକାଳୀନ ବ୍ରେକ୍ ଲଗାଇ ଟ୍ରେନକୁ ଅଟକାଇ ଦେଇଥିଲେ। ଏହାପରେ ବନ ବିଭାଗ ଏକ ଦଳ ଘଟଣାସ୍ଥଳରେ ପହଞ୍ଚି ସିଂହକୁ ସୁରକ୍ଷିତ ଭାବରେ ଟ୍ରାକରୁ ବାହାର କରିଥିଲେ। ଭେରଭାଲ ଜୁନାଗଡ଼ ପାସେଞ୍ଜର ଟ୍ରେନଟି ରୁଟରେ ଶାସନଗିରି କାନସିଆନେସ ସେକ୍ସନ ଦେଇ ଯାତ୍ରା କରୁଥିଲା। ହଠାତ୍ ଏକ ଏସୀୟ ସିଂହ ଟ୍ରାକରେ ଦେଖାଦେଇଥିଲା। ଲୋକେ ପାଇଲଟ ଚନ୍ଦନ କୁମାର ଏ ସହାୟକ ଲୋକୋ ପାଇଲଟ ମହମ୍ମଦ ଶିବଲିଙ୍ଗ ବିଳମ୍ବ ନ କରି ଜରୁରୀକାଳୀନ ବ୍ରେକ୍ ଲଗାଇ ଟ୍ରେନକୁ ଅଟକାଇ ଦେଇଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, ଲଗାଣ ବର୍ଷା ଭୟଙ୍କର ରୂପ ଧାରଣ କରିଛି ବୈତରଣୀ ନଦୀ। ସୂଚନା ଅନୁସାରେ ଚାରିଆଡେ ଖାଲି ପାଣି ଆଉ ପାଣି, ଯୁଆଡେ ଚାହିଁବେ ବନ୍ୟା। ଉତ୍ତର ଓଡ଼ିଶା ହୋଇପଡ଼ିଛି ଜଳାର୍ଣ୍ଣବ। ଭଦ୍ରକରେ ବିପଦ ସଂକେତ ଉପରେ ବୈତରଣୀ ଓ ସାଳନ୍ଦୀ ବିପଦ ସଂକେତ ଟପିଲାଣି ଜଳକା। ପାଳଲହଡା, ସମାକଇ ନଦୀରେ ବନ୍ୟା। ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀ ଭୟଙ୍କର ରୂପ ଧାରଣ କରିଛି। ଆଖୁପଦାଠାରେ ବୈତରଣୀ ନଦୀ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ଏବେ 20.32 ମିଲିମିଟର ବନ୍ୟା ଜଳ ପ୍ରବାହିତ ହେଇଛି। ସେହିଭଳି ସାଳନ୍ଦୀ ନଦୀରେ 17.70 ଫୁଟ ବନ୍ୟା ଜଳ ପ୍ରବାହିତ ହୋଇଛି। ସେପଟେ ବସ୍ତା ମଥାନୀ ଠାରେ ବିପଦ ସଂକେତ ଟପିଛି ଜଳକା। ବିପଦ ସଂକେତ 6.50 ମିଟର ରହିଥିବା ବେଳେ 6.51 ମିଟର ବନାଞ୍ଚଳ ପ୍ରଭାବିତ ହେଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ବନ୍ୟା ପରିସ୍ଥିତିରେ ମୁକାବିଲା ପାଇଁ ସରକାର ସଜାଗ, ମୁଖ୍ୟମନ୍ତ୍ରୀ କହିଲେ। ସୂଚନା ଅନୁସାରେ ରାଜ୍ୟରେ ବନ୍ୟା ସ୍ଥିତି ବେହାଲ। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଛି ବୋଲି ସୂଚନା ଦେଇଛନ୍ତି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ନିମାପଡା, କଣାସ, ଗୋପ, ଅସ୍ତରଙ୍ଗ ଅଞ୍ଚଳରେ ବନ୍ୟା ପାଣି ପଶିବ। ଉତ୍ତରରେ କମିବ, ଦକ୍ଷିଣ ଓ ପଶ୍ଚିମରେ ବଢିବ କହିଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ ବନ୍ୟା ସ୍ଥିତିକୁ ଦକ୍ଷିଣ ପଶ୍ଚିମରେ ବଢିବ କହିଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ରାଜ୍ୟରେ ପ୍ରତ୍ୟେକ ନାଗରିକଙ୍କ ଜୀବନ ଓ ସୁରକ୍ଷା ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଲଗାଣ ବର୍ଷା ଓ କେତେକ ନଦୀରେ ସୃଷ୍ଟି ବନ୍ୟା ପରିସ୍ଥିତି ଉପରେ ମୁଁ ଏବଂ ମୋ ସରକାର ପ୍ରତିଟି ମୁହୂର୍ତ୍ତରେ ସିଧାସଳଖ ନଜର ରଖିଛୁ। ବନ୍ୟା ପରିସ୍ଥିତି ଓ ଏହାର ମୁକାବିଲା ସମ୍ପର୍କରେ ମୁଁ ମୁଖ୍ୟ ଶାସନ ସଚିବ ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ଆଲୋଚନା କରିଛି। ପ୍ରଭାବିତ ଅଞ୍ଚଳରେ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ସମଗ୍ର ପ୍ରଶାସନକୁ ମୁଁ ନିର୍ଦ୍ଦେଶ ଦେଇଛି। ମୋର ଆପଣମାନଙ୍କୁ ନିବେଦନ, ଆଦୌ ବିଚଳିତ କିମ୍ବା ଭୟଭୀତ ହୁଅନ୍ତୁ ନାହିଁ, ଆମେ ପ୍ରତିଟି ପଦକ୍ଷେପରେ ଆପଣଙ୍କ ସହିତ ଛିଡ଼ା ହେଉଛୁ। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଯାହା ଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ତ ପ୍ଲିଜ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଆପଣ ପ୍ରତ୍ୟେକ ଦିନ ସର୍ବପ୍ରଥମେ ଆମର ନୋଟିଫିକେସନ ପାଇପାରିବେ, ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। Jungle. Audio